ରାଜ୍ୟରେ ଛଅ ବର୍ଷ ହେବ ପ୍ରାଥମିକ ଶିକ୍ଷାରେ ଶିକ୍ଷକ ନିଯୁକ୍ତି ହେଉନାହାନ୍ତି। ଯେଉଁମାନେ ଯୋଗ୍ୟତା ହାସଲ କରିଛନ୍ତି ଛଅ ବର୍ଷ ହେବ ସେମାନେ ବେକାର ବସିଛନ୍ତି। ସର୍ତ୍ତମାନ ନଥିବା ସତ୍ତ୍ୱେ ମଧ୍ୟ ଗୁଡ଼ାଏ ଏନ୍ଓସି ସେବା ପ୍ରଦାନ କରାଯାଇକି ଅଛି ଏବଂ ସେମାନଙ୍କଠୁ ମାସିକ ଚାନ୍ଦା ଆଦାୟ କରାହେଉଛି। ଆପଣ ଗୋଟେ ହିସାବ ଦେଲେ ଯେ ଆମେ ଆପଣଙ୍କ ପଇସା ଖର୍ଚ୍ଚ କରିବା ପାଇଁ 2,29,000 ସଂଖ୍ୟାରେ ଆପଏଣ୍ଟମେଣ୍ଟ ଦେଲୁ, କିନ୍ତୁ ଆପଣ ପ୍ରକୃତରେ ଦେଲେ 161,000। ତେଣୁ ଏଇ ଯେଉଁ 90,000 ଶିକ୍ଷକ ଭୂତ ଶିକ୍ଷକ ଇଏ ଗଲେ କୁଆଡ଼େ? ତେଣୁ ବର୍ତ୍ତମାନ ଯେଉଁ ସରକାରଙ୍କର କଥା କାମ ଅଲଗା ହେଉଛି। ତେବେ ସରକାର କ'ଣ ପାଇଁ 2016 ବାରମ୍ବାର ଆମକୁ ତାଲିମ ଦେଇକି ବାରମ୍ବାର ଆମଠୁ ପଇସା ଲୁଣ୍ଠନ କରିକି ଆମକୁ ଆଜି ରାଜ୍ୟସ୍ତରରେ ଠିଆ କରାଇ ଦେଇଛନ୍ତି? ଯେତେ ଥର ବି ଆମେ ଷ୍ଟ୍ରାଇକ୍କୁ ଯାଉଛୁ ନା କିଛି ଗୋଟେ ବାହାନା କରୁଛନ୍ତି। କେତେବେଳେ କହୁଛନ୍ତି ଚାଷ କର, ତ କେତେବେଳେ କହୁଛନ୍ତି ତୁମେ ମାଛ ଚାଷ କର, ତ କେତେବେଳେ କହୁଛନ୍ତି ଧାନ ଚାଷ କର। ସରକାର ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଚାହୁଁନାହାନ୍ତି ନା ପ୍ରାଥମିକ ଶିକ୍ଷକକୁ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି? ଇଏ ଯେଉଁ ଜାଲିଆତି ସରକାରଙ୍କର ଜାଲିଆତି ଧୀରେ ଧୀରେ ବର୍ତ୍ତମାନ ପଦାକୁ ଆସିଛି। ଯେଉଁଠି ଶିକ୍ଷକଙ୍କୁ ସାଙ୍ଗେ ଛଳନା ହେଉଛି, ଶିକ୍ଷକଙ୍କୁ ଏଭଳି ଭାବେ ପର୍ଯ୍ୟା ଦିଆଯାଉଛି, ଆଉ ସେଠି ଶିକ୍ଷକ କିଭଳି ପ୍ରକାର ମଣିଷ ଗଢ଼ିବ? ଯଦି ସେ ସମୟରେ ଆପଣ ଦେଇପାରିଲେ ଚାରି ଚାରି ଥର ରିକ୍ରୁଟ ଦେଇପାରିଲେ 2016 ଠାରୁ 2022 ହେଇଗଲା, ଏଇ ଯେଉଁ ସମୟ ଗ୍ୟାପ୍ ରହିଲା ୟା ଭିତରେ ଆପଣ କାହିଁକି ଦେଇପାରୁନାହାନ୍ତି? ଆଜି ମହାପଞ୍ଚାୟତର ପ୍ରସଙ୍ଗ ରହିଛି ଶିକ୍ଷକ ନିଯୁକ୍ତି ଛଳନା।